କେବଳ ଆମେ ପରିବର୍ତ୍ତନ କହିଲେ ଆର୍ଥିକ ପରିବର୍ତ୍ତନ, ପରିବର୍ତ୍ତନ କହିଲେ ସାମାଜିକ ପରିବର୍ତ୍ତନ, ପ୍ରତୀକ କହିଲେ ଘର ଦ୍ୱାର କୋଠା ବାଡ଼ିର ପରିବର୍ତ୍ତନ। ମୁଁ ବହୁତ ଲୋକଙ୍କୁ ଦେଖିଛି, ମୋ ସାମ୍ନାରେ ବହୁତ ଲୋକ କାନ୍ଦିଛନ୍ତି, ମୁଁ ମଧ୍ୟ କାନ୍ଦିଛି। ସେ କହନ୍ତି, ପୁଅ ଯଦି ଯୋଗା ଯୋଗା ଧନ ରଖିବ କାହା ପାଇଁ, ପୁଅ ଯଦି ଅଯୋଗା ଧନ ରଖିବ କାହା ପାଇଁ। ବହୁତ ଲୋକଙ୍କ ପାଖରେ 5ଟି କୋଠି 10ଟି କୋଠି ଅଛି, କିନ୍ତୁ ତାଙ୍କ ପୁଅ କ'ଣ ଗୋଟେ ପାଠ ପଢ଼ି କିଏ ଫରେନ୍ରେ ଯାଇ ରହିଲାଣି, ସେ ଘରର କିଛି ଆବଶ୍ୟକତା ନାହିଁ। ଘର ରହିବା ପାଇଁ କେବଳ 6 ଫୁଟର ଗୋଟେ ଖଟ ଦରକାର ଏବଂ 2ଟି ଲୁଗା ଦରକାର। ଯେତେବେଳେ ବୟସ ହେଇଯିବ, ଆପଣଙ୍କ ପାଖରେ ଯଦି ଗୋଟେ ଭାରି ଭରକମ ଲୁଗା ଥିବ, ସେଟା ପିନ୍ଧିବା ପାଇଁ ତୁମର ଅଣ୍ଟା ନଥିବ। ଖାଇବା ପାଇଁ ତୁମର କେବଳ 2ଟି ରୁଟି ମଧ୍ୟ ତୁମେ ହଜମ କରିପାରିବ ନାହିଁ। ତେବେ ତାହେଲେ ଧନ ସଞ୍ଚୁଛ କାହା ପାଇଁ? ଆଜି ଆପଣମାନଙ୍କ ମନରେ ପ୍ରଶ୍ନ ହେଇ ଆସିବା, ଦ୍ରୌପଦୀ ମୁର୍ମୁ ତ ପ୍ରେସିଡେଣ୍ଟ ହେଇଗଲା, ଏତେ ଟଙ୍କା ପାଉଛି, ସେ କ'ଣ କରୁଛି? ମୁଁ କ'ଣ କରୁଛି ଆପଣମାନେ ନିଶ୍ଚିତ ଭାବରେ ତାକୁ ସର୍ଭେ କରିପାରନ୍ତି। ମୁଁ ଅନୁଭବ କଲି ଏସବୁ ଜିନିଷରେ, ଏ ଭୌତିକ ଜିନିଷରେ କିଛି ଆକର୍ଷଣ ନାହିଁ। ସେଟା କେତେବେଳେ ସେ ଗୋଟେ ପ୍ରଭର୍ବ, ମୁଁ ବହୁତ ଦିନ ଯେତେବେଳେ ଛୋଟ ଥିଲି ବହୁତ ପ୍ରଭର୍ବ ଗୁଡ଼ାକ ମୁଁ ଖାତାରେ ଲେଖି ରଖିଥିଲି। ମନୁଷ୍ୟର ଜୀବନ ଏକ ପିଆଜ ଭଳି, ଯେତେବେଳେ ଛଡ଼େଇ ଛଡ଼େଇ ଯିବ ତା ଭିତରେ କିଛି ନଥିବ, ତା ଭିତରେ କିଛି ନଥିବ। ମଣିଷର ଜୀବନ ଏକ ପାନିଆ ଭଳି, ଯେତେବେଳେ ତୁମର ସବୁ ବାଳ ସବୁ ପଡ଼ିଯିବ, ଚୁଟି ପଡ଼ିଯିବ, ତାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ବୟସ ହେଇଯିବ ତାହେଲେ ତୁମର ଭାରି ଭରକମ ଲୁଗାର, ଚକଚକିଆ ଲୁଗାର କିଛି ଆବଶ୍ୟକତା, ଗୋଟେ ଗାମୁଛା ଦରକାର, କାହିଁକି ନା ତୁମେ ସମ୍ଭାଳି ପାରିବନି। ଯେତେବେଳେ ତୁମର ବୟସ ହେଇଯିବ ତୁମର ଖାଦ୍ୟ ଗୋଟେ ରୁଟି ବି ହଜମ ହେବ ନାହିଁ। ଯେତେବେଳେ ତୁମର ବୟସ ହେଇଯିବ ଏଇ ଘରର କିଛି ଆବଶ୍ୟକତା ରହିଥିବ, ତୁମ କିଏ ବମ୍ବେରେ ଥିବ, କିଏ ଦିଲ୍ଲୀରେ ଥିବ, କାନାଡ଼ାରେ ଥିବ, କିଏ ଅଷ୍ଟ୍ରେଲିଆରେ ଥିବ, କିଏ ଲଣ୍ଡନରେ ଥିବ, କିଏ ୟୁକେରେ ଥିବ, କିଏ କେଉଁଠି ଥିବ, ତୁମ ପୁଅ ବି ସେତେବେଳେ ଆସିବ ନାହିଁ। ତେଣୁ ଆମେ କ'ଣ କରିବା? ବାଲ୍ୟ ଆମେ କହୁ, ଆରେ ବୟସ ହେଇଗଲା, ଆମର ଯେଉଁ 3ଟି କ'ଣ ତାକୁ କହୁଛନ୍ତି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସୀ। ଆରେ ଏତେ ଦିନ ଅପେକ୍ଷା କରି ହେବ ନାହିଁ। ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। सोचिए, आप एक जॉब इंटरव्यू में बैठे और आप इंग्लिश ଏ ଜୀବନ କେତେବେଳେ, ଏ सांसों का कोई भरोसा नहीं है, कब छूट जाएगा। ଇଏ କହିକିରି କେଲେ କେବେ ଯିବ ନାହିଁ, ମୁଁ ଯାଉଛି ରେ ମା, ସେ ଚାଲି ଯାଇଥିବ। ତେଣୁ ଆମେ ପରିବର୍ତ୍ତନ କରିବାକୁ ହେଲେ ଆମକୁ ମେଣ୍ଟାଲି, ଆମକୁ ଧୈର୍ଯ୍ୟର ସହିତ, ଧୈର୍ଯ୍ୟର ସହିତ ଆମକୁ ଧୈର୍ଯ୍ୟ ଏବଂ ମୌନ ବହୁତ ସହିବାକୁ ପଡ଼ିବ। କେତେବେଳେ ସହିବାକୁ ହେଲେ ତୁମକୁ କାନ୍ଦିବାକୁ ପଡ଼ିବ, ଛାତି ଫାଟି ଯାଉଥିବ, କାନ୍ଦ ଲାଗୁଥିବ, ହେଲେ ବି ସହ ଏବଂ ହେଲେ ଆମେ ପରିବର୍ତ୍ତନ ଆଣିପାରିବା। ଆମ ପାଖରେ ଯଦି ସହନଶୀଳତା ଥିବ, ସେ କହନ୍ତି, ଆଉ ସେତେବେଳେ ଆମକୁ ଲଜିକ୍ ପଢ଼ା ହେଉଥିଲା, if connotation increases denotation decreases. ଯଦି ଆମର ଯଦି ସକାରାତ୍ମକ ଯଦି ଅଧିକ ହେବ, ନକାରାତ୍ମକ ଆପେ ଆପେ ଚାଲିଯିବ। ଯଦି ନକାରାତ୍ମକ ଅଧିକ ଯିବ ତାହେଲେ ସକାରାତ୍ମକର ସେଠି ସ୍ଥାନ ରହିବ ନାହିଁ। ତେଣୁ ସବୁବେଳେ ସକାରାତ୍ମକ ଚିନ୍ତା କଲେ ନକାରାତ୍ମକ ଆପେ ଆପେ ଚାଲିଯିବ, ତାକୁ ଆଉ ଦୌଡ଼େଇବାକୁ ପଡ଼ିବ ନାହିଁ, ତାକୁ ଭଗେଇବାକୁ ପଡ଼ିବ ନାହିଁ, ସେ ଆପେ ଆପେ ଘର ଛାଡ଼ି ଚାଲିଯିବ। ତେଣୁ ଆଜି ଯେଉଁ ଥିମ୍ ଅଛି ବହୁତ ସୁନ୍ଦର ଥିମ୍ ଅଛି, ଭାଇ ଭଉଣୀମାନେ ଭଉଣୀମାନେ ସେଗୁଡ଼ାକୁ ବହୁତ ସୁନ୍ଦର କରି ତାକୁ କରିଛନ୍ତି। ତେଣୁ ମୁଁ ଚାହିଁବି ଯେ ଏ ଏଇଠି ବହୁତ ସୁନ୍ଦର କଥା ଲେଖିଛନ୍ତି ଯେ ବୈକୁଣ୍ଠନାଥ ପଟ୍ଟନାୟକ, ଜୀବନ ପାତ୍ର ମୋ ଭରିଛି କେତେ ମୋତେ ଏ ଦେଇ ନ ଦେଇ କିଛି ବୋଲି କହିବି କି ହେ ଆଉ, ଜୀବନ ପ୍ରିୟତମ ଭରିଛ ମୋ ଭରମ, ତରଣୀ ତ ମୋର ତବ ସାଗର ବହିଯାଉ। ଆମେ ସବୁ ଆମେ ତ ଆମେ ଏକ ଡଙ୍ଗାରେ ଅଛୁ, କେତେବେଳେ ଆମେ ଏଇ ଡଙ୍ଗାଟା ବୁଡ଼ିଯିବ, ଆମେ ଜୀବନର ସ୍ରୋତରେ ସୁଅ ମୁହଁରେ ପତର ଭରି ଆମେ ପତ୍ର ଭଳି କେତେବେଳେ କେଉଁ ଘୂର୍ଣ୍ଣି ଭିତରେ ଆମେ ପଡ଼ିକି ଗାୟବ ହେଇଯିବା, ଛିନ ଛତର ହେଇଯିବା, କିଛି ଭରସା ନାହିଁ। ତେଣୁ ସେଥିପାଇଁ ତ ବ୍ରହ୍ମା ବାବା ତାଙ୍କର ମୁରଲୀରେ ଆମ ମନକୁ ଶାନ୍ତ କରିବା ପାଇଁ, ଆମ ମନକୁ ସୁଦୃଢ଼ କରିବା ପାଇଁ, ଆମକୁ ମନକୁ ଏକାନ୍ତ କରିବା ପାଇଁ ସବୁଦିନ ମୁରଲୀ ଆମକୁ ପଢ଼ଉଛନ୍ତି ଆଉ ଆମେ ତାକୁ ପଢ଼ୁଛୁ। ତେଣୁ ତାକୁ ହେୟ ଜ୍ଞାନ କରିବା ନାହିଁ। ତାକୁ ଯଦି ହୃଦୟଙ୍ଗମ କରିବା, ତାକୁ ଯଦି ଧାରଣ କରିବା, ତାହେଲେ ନିଶ୍ଚିତରେ ଧୈର୍ଯ୍ୟ ହେବ ଏବଂ ଆମେ ମନ ଆଜି ଆମେ କହୁଛୁ ଯେ ଟିକେ ଧ୍ୟାନ କରରେ ବାବା। ଧ୍ୟାନ କଲେ ମନୁଷ୍ୟ ଶାନ୍ତି ହୁଏ। ଏ ହେଉଛି ଚୈତି ଘୋଡ଼ା, ମନ ହେଉଛି ଚୌଦି ଘୋଡ଼ା। ଏ ଚୈତି ଘୋଡ଼ାକୁ ଯଦି ଆଙ୍କୁଶ କରିବାର ଅଛି, ତାହେଲେ ମନ କରିବାକୁ ପଡ଼ିବ, ତାହେଲେ ଆମକୁ ଧ୍ୟାନ କରିବାକୁ ପଡ଼ିବ। ଆଉ ଆମେ ଯେଉଁ ପରିବର୍ତ୍ତନ ଚାହୁଁଛୁ ଏ ବର୍ଷକୁ, ଆମେ ଯେଉଁ ଚେଞ୍ଜ କରିବାକୁ ଚାହୁଁଛୁ, ତାହେଲେ ନିଶ୍ଚିତ ଭାବରେ ଚେଞ୍ଜ ହେବ। ଏ ଚେଞ୍ଜ ହେବାର କଲମଟା ଆମ ହାତରେ ଅଛି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆପଣମାନେ ଯେଉଁ ଏ ଥିମ୍ ରଖିଛନ୍ତି, ଆପଣମାନେ ଯେଉଁ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଇଏ ନିଶ୍ଚିତ ଭାବରେ ଏକ ସକାରାତ୍ମକ ରୂପ ନେବ ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। କିନ୍ତୁ ପରିବର୍ତ୍ତନ ଆମେ କେବଳ ବସ୍ତୁର ପରିବର୍ତ୍ତନ, ପରିବର୍ତ୍ତନ ଆତ୍ମାର ପରିବର୍ତ୍ତନ, ପରିବର୍ତ୍ତନ ଚେତନାର ପରିବର୍ତ୍ତନ। ସେ ପରିବର୍ତ୍ତନ ହେଲେ ଆମେ ସୁଖରେ ରହିବା, ଦୁନିଆ ସୁଖରେ ରହିବ। ଯେଉଁ ସୁଖକୁ ଆମେ କହୁଛୁ, ଆମେ ସ୍ୱର୍ଣ୍ଣିମ ଯୁଗର ଶକ୍ତି ହେଇକିରି ବା ଆତ୍ମା ହେଇକିରି ଆସିବା, ତାହେଲେ ଆମେ ଯେତେବେଳେ ତିଆରି କରିବା, ଆମେ ସୁନାରେ ତିଆରି କରିବା ଯଦି ଘର, ତାହେଲେ ସେତେବେଳେ ଯାଇକି ଟିକି ପାରିବ। ନହେଲେ ଚୋରମାନେ ସବୁ ନେଇଯିବେ ସୁନା ଘର, କିଛି ହେଇପାରିବ ନାହିଁ। Thank you, ଧନ୍ୟବାଦ।